ଫ୍ରେଣ୍ଡସ୍ ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ବ୍ୟବହାର କରି ଭିଡ଼ିଓ ଅପଲୋଡ଼ କରୁଥିବେ, ଅତି ସହଜ ଉପାୟ। ତ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ଉପାୟ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ। ତ ଆପଣ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ତ ଆଜି ଏହି ଭିଡ଼ିଓରେ ମୁଁ ଦେଖାଇବି କେମିତି ଆପଣ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଏ ଜାଗାରେ ଆପଣ ଟାଇପ୍ କରିଦେବେ youtube.com। ଦେଖନ୍ତୁ ଏମିତି ଆସିଯିବ। ଉପରେ ଦେଖିବେ ଏଇ ତୀର ଚିହ୍ନ, ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ, ଏ ଜାଗାରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଦେଖୁଥିବେ ସିଲେକ୍ଟ ଫାଇଲ୍, ନହେଲେ ତ ଏଇ ତୀର ଚିହ୍ନରେ ଯେଉଁଠି ବି କ୍ଲିକ୍ କରିବେ। ଏମିତି ଆସିଯିବ, ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଯେକୌଣସି ଭିଡ଼ିଓ ସିଲେକ୍ଟ କରିନେବେ। ଭିଡ଼ିଓ ଅପଲୋଡ଼ ହେଲା ସମୟରେ ତ ଆପଣ ଏ ଜାଗାରେ ଦେଖନ୍ତୁ ଟାଇଟେଲ୍ ଦେଇପାରିବେ, ଡେସ୍କ୍ରିପ୍ସନ୍ ଦେଇପାରିବେ। ଏ ଜାଗାରେ ଦେଖନ୍ତୁ, ଏ ଜାଗାରେ ଦେଖନ୍ତୁ ଥମ୍ବନେଲ୍ ଆପଣ ଲଗାଇ ପାରିବେ, ପ୍ଲେ ଲିଷ୍ଟ ସେଟିଂ କରିପାରିବେ, ମେଡ଼୍ ଫର୍ କିଡ଼୍ସ ନଟ୍ ମେଡ଼୍ ଫର୍ କିଡ଼୍ସ ତ ଆପଣ ସେଟିଂ କରିପାରିବେ, ଏଜ୍ ରେଷ୍ଟ୍ରିକ୍ସନ୍ ଏ ଜାଗାରେ ଆପଣ ସେଟିଂ କରିପାରିବେ। ତ ଏତିକି କଲା ପରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ଯେତେବେଳେ ହେଇଯିବ ତ ଆପଣ ଏଇଠି ଦେଖିପାରୁଥିବେ ନେକ୍ସଟ, ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ତ ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ, ଏଣ୍ଡ ସ୍କ୍ରିନ୍, ଆଡ୍ କାର୍ଡ଼, ତ ଆପଣ ଏ ଜାଗାରେ ସେଟିଂ କରିପାରିବେ। ତାପରେ ନେକ୍ସଟରେ କ୍ଲିକ୍ କରିବେ, ପ୍ରାଇଭେଟ୍ ସେଟିଂ କରିପାରିବେ, ପ୍ରାଇଭେଟ୍ କରିପାରିବେ, ପବ୍ଲିକ୍ କରିପାରିବେ, ସେଡ୍ୟୁଲ୍ କରିପାରିବେ। ତ ଏସବୁ କଲାପରେ ତ ଆପଣ ଏଇଠି ଦେଖୁଛନ୍ତି ସେଭ୍, ସେଭ୍ରେ କ୍ଲିକ୍ କରିଦେବେ। ବାସ୍ ଏତିକି କାମ। ଏମିତି ଆପଣ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ କ୍ରୋମ୍ ବ୍ରାଉଜର୍ ସାହାଯ୍ୟରେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।